ନମସ୍କାର, ଆଦି ଶ୍ୟାମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନରେ ଫ୍ରେଶ୍ ମଟର ମିଳିଲାଣି। ମୁଁ ସେହି ଫ୍ରେଶ୍ ମଟରକୁ ନେଇକି ବନେଇଛି ମଟର ପୁଲାଉ। ଶୀତ ଦିନେ ଗରମ ଗରମ ମଟର ପୁଲାଉ ଖାଇବାର ମଜା ହିଁ ଅଲଗା ଥାଏ। ଚାଲନ୍ତୁ, ଘରେ ସହଜରେ ଆମେ ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ ବୋଲି। ମୋର ଏଇ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 2 ଗିନା ବାସୁମତୀ ଚାଉଳ ନେଇଯାଇଛି। ସେହି ଗିନାରେ ମୁଁ ମାପିକି, ମେଜରମେଣ୍ଟ କରିକି 2 ଗିନା ନେଇଛି। ଆଉ ମୁଁ ତାକୁ ଭିଜେଇକି ରଖିଦେବି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ। ତାକୁ ଟିକେ ଭଲ ଭାବରେ ଧୋଇକି ଭିଜେଇକି ରଖିନେବି। ସେଥିପାଇଁ ମୁଁ ଏଠି ରସୁଣ ନେଇଯାଇଛି, ଅଦା ଛୋଟ ଖଣ୍ଡ ନେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଦୁଇଟା ଟମାଟୋ ଆଉ ଦୁଇଟା ପିଆଜ ନେଇଯାଇଛି। ଆଉ ତାପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ତାକୁ ମୁଁ ଚୋପା ଛଡ଼େଇ ଏଇ ଭାବରେ ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ତାକୁ ରଖିନେବି। ତାପରେ ମୁଁ ଏଠି ଗୋଟେ ଗିନା ମଟର ନେଇଯାଇଛି। ତାପରେ ଗୋଟେ ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ରସୁଣ ନେଇଯାଇଛି। ତାପରେ ଛୋଟ ଛୋଟ କରିକି କାଟିଦେଲି ଏଠି ଅଦା, ତା ସହିତ ଯେଉଁ ଧନିଆ ପତ୍ର ରଖିଥିଲି, ତାକୁ ମୁଁ ପକାଇ ତାକୁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ତା'ର ଗୋଟେ ବନେଇ ନେବି। ତାପରେ ମୁଁ ଏଠି ପିଆଜକୁ ପୁରା ଲମ୍ବା ଲମ୍ବା କରିକି, ପତଲା ପତଲା କରି କାଟି ନେବି। ଗୋଟେ ପ୍ରେସର୍ କୁକର୍ରେ ମୁଁ ଏଠି ତେଲ ଦେଇଦେବି। ତା ସହିତ ଗୋଟେ ସ୍ପୁନ୍ ମୁଁ ଘିଅ ଏଠି ପକାଇ ନେବି। ତାପରେ ତେଲ ଆଉ ଗରମ ହେଇଗଲା ପରେ ଏଠି ମୁଁ ଗୋଟା ମସଲା ସବୁ ପକାଇ ନେବି: ଗୁଜୁରାତି, ଡାଲଚିନି, ଲବଙ୍ଗ, ଷ୍ଟାର୍ ଫ୍ଲାୱାର୍ ଆଉ ତା ସହିତ ଅଳେଇଚ। ସବୁ ପକାଇ ସାରିଲା ପରେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ମୁଁ ଏଥିରେ ପକାଇ ତାକୁ ଭାଜି ନେବି। ପରେ ମୁଁ ଆଉ ଗୋଟେ ପ୍ୟାନ୍ରେ ଯେଉଁ କାଟି ରଖିଥିଲି ଆଳୁକୁ, ସେଥିରେ ତାକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ମୋର ଏଠି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ସେଇ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲାକୁ ଏଥିରେ ଦେଇ ମୁଁ ତାକୁ ଟିକେ କଷି ନେବି। ପିଆଜର ଟିକେ ମସଲାଟା ମୋର କଷି ହେଇଗଲେ ମୁଁ ଯେଉଁ କାଟି ରଖିଥିଲି ଟମାଟୋକୁ ସେଥିରେ ପକାଇ ନେବି। ପକାଇକି ତାକୁ ଟିକେ ମୁଁ କଷିବି। ଆଉ ସେହି ଟାଇମ୍ରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି, ସେଥିରେ ଚିଲି ପାଉଡ଼ର ହାଫ୍ ସ୍ପୁନ୍ ଆଉ ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍ ଆଉ ଲାଷ୍ଟରେ ମୁଁ ବିରିୟାନୀ ମସଲା ଏଠି ଗୋଟେ ସ୍ପୁନ୍ ପକାଇ, ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ତାକୁ ମୁଁ କଷି ନେବି। ଏଠି ମସଲାଟା କିଛି ସମୟ କଷିଦେଲା ପରେ ଯେଉଁ ମଟର ରଖିଥିଲି, ସେ ମଟରକୁ ଏଠି ପକାଇ ନେବି। ଆଉ ତା ସହିତ ଯେଉଁ ଭାଜି ରଖିଥିଲି ଆଳୁ, ତାକୁ ବି ପକାଇଦେବି ଏଠି ଏଇ ଟାଇମ୍ରେ। ତାକୁ ମଟର ଆଉ ଆଳୁ ଏ ଦୁଇଟାକ ପକାଇ ତାକୁ ମୁଁ କିଛି ସମୟ ପାଇଁ ଟିକେ କଷି ନେବି। ଏଠି ମୋର ମସଲାରେ ମଟର ଆଉ ଆଳୁ ଦୁଇଟାକ ଭଲ ଭାବରେ କଷି ହେଇଗଲେ ତା ସହିତ ତାପରେ ମୁଁ ଯେଉଁ ବତୁରେଇକି ରଖିଥିଲି ଚାଉଳକୁ, ସେହି ଚାଉଳକୁ ଏଠି ଛାଣିକି ଏଠି ମୁଁ ପକାଇ ନେବି। ଚାଉଳକୁ ପକାଇ ସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସବୁ ମୁଁ ମିଶାଇ ନେବି ଭଲ ଭାବରେ ଟିକେ ତାକୁ। ଚାଉଳ, ମଟର ମୋର ଆଉ ମସଲା ସବୁ ଭଲସେ ମିଶିଗଲା ପରେ ତାପରେ ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ଚାଉଳ, ଆଉ ସେହି ଗିନାରେ ମୁଁ ଏଠି 4 ଗିନା, ମୁଁ 2 ଗିନା ଚାଉଳ ନେଇଛି, ମୁଁ ଏଠି ପାଣି ଦେଇଦେବି। 4 ଗିନା ପାଣି ନେଇଯିବି। ପାଣି ଦେଇସାରିଲା ପରେ ମୁଁ ସେଥିରେ ଟିକେ ଲୁଣ ପକାଇ ନେବି। ଯେହେତୁ ମୁଁ ମସଲାରେ ଲୁଣ ପକାଇଛି, ଏଠି ମୁଁ ପାଣିକୁ ଦେଖିକି ମୋତେ ଯେତିକି ଦରକାର ଲୁଣ, ମୁଁ ଆଉ କିଛି ଲୁଣ ଏଠି ପକାଇକି ଟିକେ ମିଶାଇ ନେବି। ତାପରେ ତାକୁ ମୁଁ ଏମିତି ଉପରେ ଏମିତି ଖାଲି କଭର୍ କରିନେବି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଭର୍ କରି ଛାଡ଼ିଦେବି। କଭର୍ କାଢ଼ି ଦେଖିଲା ପରେ ଏଠି ମୋର ହେଇ ଆସିଲାଣି ପଲଉ। ଏବେ ଦେଖନ୍ତୁ, ମୋର କେମିତି ଗୋଟା ଗୋଟା ହେଇକି ମାନେ ଚାଉଳଟା ରହିଛି। ଏହି ଟାଇପ୍ର ଆପଣମାନେ ଯଦି ମେଜରମେଣ୍ଟ କରିକି ଚାଉଳ ଯେତିକି ନେଇଥିବେ, ସେଇ ହିସାବରେ ଯଦି ପାଣି ଦେବେ, ତାହେଲେ ଆପଣଙ୍କର ଚାଉଳଟା ବି ଏମିତି ଗୋଟା ଗୋଟା ହେଇକି ରହିବ ଆଉ ଖାଇବାକୁ ବି ବହୁତ ଭଲ ବି ଲାଗିବ। ତାପରେ ମୁଁ ଲାଷ୍ଟରେ ଟିକେ ଗୋଟେ ଚାମଚ ଘିଅ ଟିକେ ପକାଇ ନେବି। ଆଉ ତା ସହିତ ମୁଁ ଟିକେ ଆଉ ଟିକେ ତା'ର ବାସ୍ନା ଟିକେ ଭଲ ଆଣିବା ପାଇଁ ମୁଁ ଏଠି ଗୋଟେ ଡାଲଚିନିକି ପୋଡ଼ିକି ଗୋଟେ ଗିନାରେ ରଖିଦେଇଛି। ସେଇ ଡାଲଚିନିକୁ ଆ ଭିତରେ ରଖିକି ତାକୁ ପେପର୍ ଫଏଲ୍ ପକାଇ ତାକୁ ମୁଁ କଭର୍ କରିନେବି। ଆଉ 5 ମିନିଟ୍ ପରେ ତାକୁ ମୁଁ ବାହାର କରିଦେବି। ଏଠି ପଲଉର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ମୋର ଏଇ ପ୍ରୋସେସ୍ରେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘର ଲୋକମାନଙ୍କୁ ଖୁଆନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଏହି ରେସିପିଟା ଆପଣମାନଙ୍କୁ କିପରି ଲାଗିଲା। ଆପଣମାନେ ଥରେ ଏଇ ଛୋଟ ଛୋଟ ପ୍ରୋସେସ୍କୁ ଫଲୋ କରିକି ବନାନ୍ତୁ, ଦେଖନ୍ତୁ ପରଫେକ୍ଟ ମଟର ପଲାଉ ବନିଯିବ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଏହିପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।